ଏଟା କଣ ଦୀପୁ ଆମ ଦେଶୀଟା ନା କଣ ଏଇଟା ଦେଖନ୍ତୁ ଏଇଠି ହଉଛି ଆମର ହନୁମାନଙ୍କର ପାଦ ଏଇଟା ଚକଡ଼ା ଚକଡ଼ି ସରିଛି ହେଲା କି ହ୍ୟାଲୋ ଗାଇସ୍ ସ୍ୱାଗତ କରୁଛି ଆପଣ ସମସ୍ତ ଆଜି ଏକ ନୂଆ ବ୍ଲଗକୁ ଜୟ ଶ୍ରୀରାମ ତ ବର୍ତ୍ତମାନ ଆଜି ଭାଇ ସକାଳୁ ଉଠିକି ଗାଧୁଆ ପାଦ ତ ହେଇନି ହେଲା ଏବେ ହେଇଯିବ କେତେଟା 11:00 ଆଉ ଆମ ସାଙ୍ଗରେ ଅଛନ୍ତି ଜୀବନ ସାର୍ ଚିନ୍ନୁଆମୁ ଆଉ ଚିନ୍ନୁଆମୁ ସାଙ୍ଗ ହେଉଛନ୍ତି ଦୀପୁଆମୁ ଦୀପୁ ଆମର ଆମ୍ବ ପାରୁଛନ୍ତି ଆମର ଗୋଟେ ଆଜି ଗୋଟେ ଦେଶୀ ଆଇଟମ୍ ହେଉଛି ପାହାଡ଼ ଉପରେ ହେଲା ଯେଉଁମାନେ ଜାଣିଛନ୍ତି ପାଣି ପଇଲା ଏଠି ଗୋଟେ ରାଜଗିରି ମୁଣ୍ଡିଆ ଅଛି ତ ରାଜଗିରି ମୁଣ୍ଡିଆ ଠିକ ଆମେ ସମସ୍ତେ ଯାଉଛୁ ଉପରେ ଦେଖିବା ଯଦି ପାଣି ଥିବ ଗାଧୁଆ ପାଧୁଆ ହେବ ହେଲା ନହେଲେ ନାଇଁ ବୁଲାବୁଲି କରିକି ଆସିବୁ ଆମର ଏଠି ଦେଖିପାରୁଥିବେ ପୁରା ପଖାଳ ଭାତ କଂସା ଟାଟିଆ ସବୁ ଯାଉଛି ଥଣ୍ଡା ପାଣି ଯାଉଛି ଆଉ ଏଠି ଆମ୍ବ ପରା ଚାଲିଛି ଆମର ଗୋଟେ ଆମ୍ବ ଛେଚା ହେବ କଣ ରେଡି ତ ରେଡି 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 ଫୁଲ୍ ଭୋପାଲ ଆଉ ତମେ ତ ପୁରା ପୁରା କଣ କହିଲ ମାନେ ସବୁ ଘାଣ୍ଟି ଦଉଛ ନୁହଁ ମାନେ ପୁରା ଦେଶୀ ପିଲା ଭଳିଆ ଦେଖାଯାଉଛନ୍ତି ନୁହଁ ଟ୍ରାଇବାଲ ଏରିଆ ପିଲା ଭଳିଆ ଦେଖାଯାଉଛନ୍ତି ଏ ଢେର ଆମ୍ବ ଗୋଟେ କଥା ଆଣିଛ ନା ନାଇଁ ଯେତିକି ଆମ୍ବ ତମେ ଖାଅ କି ନ ଖାଅ କିନ୍ତୁ ବାଡ଼ିବାକୁ ଭଲ ଲାଗିବ ଏବେ ଢେର ଆମ୍ବ ହେଲାଣି ଛାଉ ଏତିକି ଥାଉ ଆମ୍ବ ସେଚା ଗୋଟେ ହବ ଆଉ ପଖାଳ ହାତ ବାଇଗଣ ଫାଇଗଣ ସବୁ ଯାଉଛି ଏଠି ଗୋଟେ ବାଇଗଣ ପୋଡ଼ାପୋଡ଼ି ହେଇକି ଆଉ ଗୋଟେ ପଖାଳ ହାତକୁ ବାଇଗଣ ପୋଡ଼ା ପାହାଡ଼ ଉପରେ ଲଞ୍ଚ କୁହନି ୟାର ପୁରା ଦେଶୀ ଖାଇବା କୁହ ପଖାଳ ହାତ ପଖାଳ ବାଡ଼ିଆ ହବ ଦହି ବହି ଆସିଛି ଠିକ ଅଛି ଯାଉଛୁ ଆଉ ବାଟଯାକ ଦେଖୁଥାନ୍ତୁ କଣ ହଉଛି ଆଉ ବ୍ଲଗ ଏନ୍ଜୟ କରନ୍ତୁ ତ ଏବେ ଆମର ପାଣି ପଇଲା ଡ୍ୟାମ୍ ପଟକୁ ଯେଉଁ ରାସ୍ତାଟା ଅଛି ହେଲା ଏପଟେ ଯାଉଛି ଏପଟେ ଗଲାପରେ ସବୁ ଦିଗ କେତେ 6-7 କିଲୋମିଟର ଖଣ୍ଡେ ପଡ଼ିବ ଭାଇ ଆମର ଦେଖିପାରୁଥିବେ ଡ୍ୟାମ୍ ପାଖରେ ରାସ୍ତାଟା ପୁରା ଚଇଁ ଚିକଣ ହେଇଯାଇଛି ହେଲା କି ପାଣ୍ଡବ ଭାଇ ପଳେଇ ଯାଇଛନ୍ତି ଆଡ଼େ ବୁଝିଲ କି ପାଣ୍ଡବ ପଳେଇ ଯାଇଛନ୍ତି ଆଡ଼େ ଗାଁ ଆଡ଼େ ପାଣ୍ଡବ ଆଇଛନ୍ତି ଆଉ ଦେଖିପାରୁଛି କେତେ ବଢ଼ିଆ ଲାଗୁଛି ଆଉ ଉପରେ ଗୋଟେ ବିୟର ଫ୍ୟାକ୍ଟ୍ରି ଅଛି ଗୋଟେ ବଡ଼ ବିଲ୍ଡିଂଟେ ଏ ଉପରେ ବି ନଜାରା ବଢ଼ିଆ ମୁଁ ଆସିଛି ଉପରକୁ ଭିଡ଼ିଓ ପକେଇଥିବି ଦେଖିଥିବି ହେଲା ଏଇଠି ସବୁ ଆମର ବ୍ଲଗର ଗୋଟେ ଜାଗାକୁ ଆମର 3-3 ବ୍ଲଗର ତ ଲାଇଫ୍ ୟୁନିଭର୍ସ ଆଉ ଏକ୍ସପ୍ଲୋର ୱିଥ୍ ସଂଗ୍ରାମ ଆଉ ଟିପୁ ଆମକୁ ଆମର ମେହଫିଲକୁ ଆସିନାହାନ୍ତି ପଳେଇ ଆସ ଦେଖିବା ତ କିଣି ଲାଗୁଛି ନଜାରା ଟିକେ ଦେଖନ୍ତୁ ମସ୍ତ ଦେଖାଉଛି ଦେଖିବା ତ ଆମର ଏମିତି କିଛି ବାଟ ଗଲା ପରେ ଏମିତି ସବୁ ବାଟ ପରେ ଆମର ଏପଟକୁ ଯିବା ହଁ ଲେଫ୍ଟକୁ ଯିବା ରୋଡ୍ ଶେଷ ବର୍ତ୍ତମାନ ମାଟି ରୋଡ୍ ଷ୍ଟାର୍ଟ ହେଇଗଲା ସାଇଡ୍ରେ କଥା ଖାଲି ଜଙ୍ଗଲ ମାଟି ରାସ୍ତା କେଉଁଦିନ ତଳେ ଆସିଥିଲି ତମର ବାଟ ଯେତେ ମନେ ନଥିଲା ହେଲା ଯାହା ହଉ ଆମର ବାଟରେ ଗୋଟେ ମୋ ମାଉସୀ ଗୋଟେ ଦେଖାଯାଇଛି ମୋ ମାଉସୀଟା ମାଉସୀ ନମସ୍କାର ରାଜଗିରି ମୁଣ୍ଡିଆ ଆଡେ ଏଇ ବାଟଟା ନୁହଁ ରାଜଗିରି ଆଡେ ନୁହଁ ମୁଣ୍ଡିଆ ମୁଣ୍ଡିଆ ବାଟ ନାହିଁ ଆଡେ ଜଙ୍ଗଲ ପାଖ ଏରିଆରେ ଯାଉଛୁ ଏଠି ବୋଧେ ଆଗରେ ଗୋଟେ ଲେଖା ହେଇଥିବ ସାପୁଆ ଭାଗ ହେଇକି ତାହେଲେ କନଫର୍ମ ଯେ ଏଇଟା ହଉଛି ସାପୁଆ ଭାଗ ହେଇକି ଆରେ ଚାଲ ମାଡି ଚାଲ ହଁ ସାପୁଆ ଭାଗ ହେଇକି ଠିକ ଅଛି ଚାଲ ଏଇଟା ହଉଛି ସାପୁଆ ଭାଗ ଏକ ମାନେ ରାଜଗିରି ବାଟ ସାପ ଭାଗ 2 ଗୋଟେ ଅଛି ସେଇଟା ହଉଛି ଡାଇରେକ୍ଟ ଯାଇକି ସୁନାମୁଇଠି ବାହାରିବ ଠିକ ଅଛି ଚାଲ କିଛି ବାଟ ଆସିଲା ପରେ ଆମର ଦେଖିବେ ହାତୀ ମୁଣ୍ଡା ଗୋଟେ ଲେଖା ହେଇଛି ଭାଗ ହେଲା ଏଇକିନା କେତେ ଏଇଟା ଏଇ ବାଟରେ ଯିବା ଯେମିତି ସବୁ ବାଟ ଆଗ ପଡ଼ିବ ଏଇ ଭିଡ଼ିଓ ଦେଖୁଥାନ୍ତୁ ନହେଲେ ଜାଣିପାରିବେନି ବାଟ କୁଆଡ଼େ ଚାଲ ସାର୍ ଯଦି ତେଲ ସରିଗଲା ମୁଁ ଆରଟାରେ 3 ଜଣ ବସିପାରିବେ ଆମେ ଆସିବ ଆଉ କୁଆଡ଼େ ଆଚ୍ଛା ଆଚ୍ଛା ତମେ ଗୋଟେ ବ୍ଲଗ୍ କରୁଛ କି କେବେଠୁ ଆଚ୍ଛା ହଁ ଆସ ମାନେ
କିଛି ଗୋଟେ ଆସିଲା ପରେ ଲେଖା ହେଇଥିବା ରାଜଗିରିକୁ ରାସ୍ତା କିଛି ଭୁଲିବାର ନାହିଁ ହେଲା ସିଧା ତାପରେ ଏମିତି ଉପରକୁ ଚାଲିବ ଆଉ ଏପଟେ ବାଟରେ ଚାଲିବ ଏଆଡ଼େ ଓଲଟେ ଆମର ଅଛି କୋସ୍କା ଗୋଟେ ବାଟ ହେଡ଼େ ଚାଲିବା ସିଧା ଆଉ ଦୀପୁ ଆମର ଆଗରେ ମାଡ଼ି ଚାଲିଲେ ଯିବା ସବୁ ଆଉ ବାଟ ଦେଖଉଛି କ'ଣ ହେଉଛି ଦେଖୁଥାନ୍ତୁ ଆଉ ଏଭଳକୁ ଏନ୍ଜୟ କରନ୍ତୁ ଆଉ କ'ଣ ଦେଖିପାରୁଛନ୍ତି ନା ନାହିଁ କିନ୍ତୁ ଆପୁଡ଼ିଆ ଖାବୁଡ଼ା ରାସ୍ତା ପୁରା ପୁରା ଆପୁଡ଼ିଆ ଖାବୁଡ଼ା ରାସ୍ତାରେ ଯାଉଛୁ ଓ ଆମର ଚାଲୁନ ଚାଲ ଚାଲ ସେଠି ବାଟରେ ଲେଖା ହେଇଥିବ ରାଜଗିରି ବାଟ ବୋଲି ଆହୁରି ଆଗକୁ ଅଛି କିଛି ବନ ଲୋକ କ'ଣ କରିଛନ୍ତି ନା ପୋଷ୍ଟର ମୋଷ୍ଟର ମାରିଦେଇଛନ୍ତି କାଳେ ବାଟ ଜଣା ନ ପଡ଼ିବ ପଡ଼ିବ ବୋଲି ବହୁତ ବଢ଼ିଆ ଜିନିଷ ଗାଁ ଲୋକମାନେ କରିଛନ୍ତି ଆଉ ପୁରା ଆପୁଡ଼ିଆ ଖାବୁଡ଼ା ରାସ୍ତାରେ ଯାଉଛୁ ଆମେ ଆଉ ତାଙ୍କ ଗାଡ଼ି ଚଢ଼ିଯାଉଛି ପୁରା ମୁଁ ଗାଡ଼ିରୁ ଓହ୍ଲେ ଓହ୍ଲେଇ ଯାଉଛି ଆଉ ଏଠି ପାହାଡ଼ ଯେଉଁ କଟା ହେଇଛି ଏରାକ ପଥର ଗୁଡ଼ାକ ଗାଡ଼ି ଏଇଥିରେ ଯାଉଛି ଆଉ ଏଇଟା ଡିଆଁ ଗଲା ପରେ ତାପରେ ଆମର ରାଜଗିରି ଇଏଟା ମୁଣ୍ଡିଆଟା ଯିବ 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 ୟୁ କ୍ୟାନ୍ ଡୁ ଇଟ୍ ୟୁ କ୍ୟାନ୍ ଡୁ ଇଟ୍ ସାର୍ ୟୁ କ୍ୟାନ୍ ଡୁ ଇଟ୍ ୟେସ୍ ୟେସ୍ ଆସ ଆସ ତମେ ଚାଲି ଚାଲି ଆସ ରାଜଗିରି ତଳେ ଯେଉଁ ଝରଣାଟା ଅଛି କଦଳୀ ଖଣ୍ଡ ଝରଣା ଏଠିକି ଆଇଛୁ ଝରଣାରେ ପାଣି ଜମାରୁ ନାହିଁ ଶୁଖିଯାଇଛି ପାଣି ଶୁଖିଛି କ'ଣ କରିବା ଭାଗ୍ୟ ଖରାପ କୁହାଉଛ ପାଣି ଖୁସେସ ପାଣି ଶୁଖିଯାଇଛି ଉପରକୁ ପଳେଇବା କ'ଣ କରିବା ଉପରେ ପାଣି ନଆସୁଥିଲେ ଟ୍ୟାପ୍ ଅଛି ଗାଧେଇବ କ'ଣ କରିବ ହଁ ଉପରକୁ ଚାଲିକି ଯିବା ଯେମିତି ଆସିଥିଲେ ଏଇଠି ଯେଉଁ ରାଜିକିରି ଲେଖା ହେଇଥିଲା ଚାଲ ହଁ ଆମେ ଆସିକି ରାଜିକିରିର ଯେଉଁ ମାନେ ଆରମ୍ଭ ସେଇଠି ପହଞ୍ଚିଯାଇଛୁ ଆଉ ଦେଖିପାରୁଥିବେ ସବୁ ପୋଷ୍ଟର ଫୋଷ୍ଟର ମରା ହେଇଛି ଏଇଟା ଗୋଟେ ଯାତ୍ରା ହେଉଛି ଉପରେ ସେଇ ଟାଇମ୍ରେ ଇଟା ଫିଟା ସବୁ ଥୁଆ ହେଇଥିଲା ଉପରେ ଯଜ୍ଞ ହେଉଛି ସେଠି ଯାଏ ବର୍ତ୍ତମାନ ସବୁ ସଫର ଷ୍ଟାର୍ଟ ହେଲା ପୁରା 4 କିଲୋମିଟର ଖଣ୍ଡେ ଆମେ ଚଢ଼ି ଚଢ଼ିକା ଉପରକୁ ଯିବା ଦେଖିବା ଆଉ କେମିତି ଫେଣଟା ବାହାରୁଛି ଆଉ ଆଉ କ'ଣ 4 କିଲୋମିଟର ଉପରେ ଯିବାକୁ ପଡ଼ିବ ଚାଲି ଚାଲିକା ମଝିରେ ଆମେ ଆସିଥିଲୁ ସମସ୍ତେ ଦୌରା ହାରିକା ଏଇ ମଝିରୁ ପଳେଇ ଆସିଲେ ତଳକୁ ସିଏ ଉପରକୁ ଯାଇପାରିଲାନି ନା ଘରୁ ନାଇଁ ଆସିକି ତଳେ ସେମାନେ ରହିଲେ ଆମେ ଗାଧେଇକି ଆସିଲୁ କିଛି ଆଉ ପିଠା କଦଳୀ ଘଣ୍ଟରେ ଗାଧେଇଲେ ତଳେ ଆଉ କଦଳୀ ଘଣ୍ଟରେ ମସ୍ତ ପାଣି ଆସୁଥିଲା ଏଇ ଟାଇମ୍ରେ ନା ଆମେ ଉପରକୁ ଯିବା ଠିକ୍ ଅଛି ଆଉ ଚାଲ ଆମ ବାଟ ଯାକ ଦେଖୁଥାଉ କ'ଣ ହେଉଛି ଦେଖୁଥିବେ ଆମର ଗୋଟେ ପୋଷ୍ଟର ଲାଗିଛି ଭାଇ ବାଟରେ ଟିକେ ଥଣ୍ଡା ଟିକେ ପିଆ ହଉଛି ନହେଲେ ଭାଇ ମୁଣ୍ଡି ହକ ହେଇଯିବ ଏଟା କଣ ଦୀପୁ ଆମ ଦେଶୀଟା ନା କଣ ଏଟା ଆଚ୍ଛା ହଉ ଦେଇଦେଲା ଟିକେ ରେଡି ଆହୁରି ବହୁତ ବାଟ ଅଛି ଏବେ ସବୁ ଦିଗ କିଲୋମିଟର ଟିକେ ଆମେ କଭର କରିନୁ ପୁରା ଉପରକୁ ଯିବା ଉପରେ ହନୁମାନଙ୍କର ପାଦ ଅଛି ଗୋଟେ ବଡ ପାଦ ହେଲା ହଁ ଗୋଟେ ହନୁମାନ ବଡ ପାଦ ଅଛି ସେଇଟାକୁ ଦର୍ଶନ କରିବା ସେଇଟା ଆମର ମଞ୍ଜିଲ କି ଲାଷ୍ଟ କ'ଣ ଓର ଯିବା ଏଠିକି ଆଉ ଚାଲ ଗୋ ତ ଓକେ ଆଇଛି ବର୍ତ୍ତମାନ ଆସିକି ଆମର ମାନେ ପାହାଡ଼ର ଦ୍ୱିତୀୟ ଭାଗରେ ଅଛେ ମାନେ ଏଇଠୁ ଉପରକୁ ଗଲେ ହିଁ ଆମର ମଞ୍ଜିଲ କି ଓର ପହଞ୍ଚିବା ଓକେ ତ ଏଇଠି ଟିକେ ଦେଖେଇବେ ଆମର ବାଟ ମଙ୍ଗଳାଙ୍କ ମନ୍ଦିର ଅଛି ଗୋଟେ ଗଛ ଠାକୁରାଣୀ ଅଛନ୍ତି ଏଇଠି ହେଲା ହଁ ବନଦେବୀ ଜଣେ ଅଛନ୍ତି ତ ଏଇଠୁ ତାପରେ ଯିବା ଉପରକୁ ଭାରି ଜୋରରେ ଖରା ହଉଛି ତ ଟିକେ ପାଣି ଫାଣି ପିଇକି ତାପରେ ଚାଲିବା ଉପରକୁ ପୁରା ଫେଣ ବାହାରି ଗଲାଣି ବର୍ତ୍ତମାନ ଚାଲ ଉପରକୁ ଯିବା ଉପରେ ଯାଇ ଭିଡିଓ କଣ୍ଟିନ୍ୟୁ କରିବା ଚାଲ ଗାଇସ୍ ଫାଇନାଲି ଆସିକି ମୁଣ୍ଡିଆ ଉପରେ ହେଲା ବହୁତ କଷ୍ଟ ଲାଗିଲା ହେଇଠୁ ବି ହେଇଯାଏ ଉପରେ ଯାଇକି ଆସିବାକୁ ପୁରା ଏମିତି ସ୍କେଲ ଭଳିଆ ହେଇଛି ଆଉ ଦେଖିପାରୁଥିବେ ଏଇଟା ଆମର
मंदिर टा हनुमान कर सब सुविधा भाई अछि एठी कडे फडे सब धोयाय को पडिबो सब मैला मली हेकी पडि सब धोयाय को पडिबो हला आउ एडा होची हनुमान कर मंदिर टेम सब जिन सब पत्र सब थोई देछु ओरिया पत्र जहां सब जिन सब पत्र अछि हनुमान को मंदिर एडा तांगर गद्दा जय बजरंगबली जहां केते बेळ को भाई ऊपर आसी पहुचिला परे देखिबा ते छाई होउची हला एते बाट आइलु कुआडे छाई नै एते बेळ को जाकी छाई होउची एठी यात्रा टाइम रे बहुत लोक इवन स्त्री लोक मते बहुत आसंती लेडीज लोक माने आ बहुत गहळी भी हुए ए टाइम रे थोड़ यज्ञ हुए एठी भी लोक सब राति रे स्टे करंदी आ देखन तो एठी हो जे हमरो हनुमान कर पाद एटा किसी बुढ़ा लोक माने कोन जे एठी हनुमान आसी के रहितले पांडव माने एठी रहितले तो हनुमान को देखु देखे एडा पाद आ शिवंकर एटा कोन केदारनाथ पंचलिंगेश्वर शिवलिंग अच्छे ये पता पतिक सब लगे आऊपर भ्यू देखी पार्थे के सुंदर लगुच रुहत मुझे लास्ट को जाऊँ तो भाई देख सन ना पूरा उपर नजाराटा कमी लगुच मुंडिया कम देखा दीपुआम आस ना दीपुआम चढ़ी आसे आम से गाधौं देखो कि झरणा तो सुखी जा गोटे छोटिया पाइप लगी झरणार पा आसो देखिए तो ये देखिपे गोटे छोटिया पाइप अन्नवर्तम आसला पा बाहर चलती मुझे गोटे बाल्टी पूरा धुआधुई कर बाल्टी अवस्था ना पूरा है पूरा आम शिवली हो जाए धुआधुई कर पा रखी देती आउ गोटे बाल्टी फुल करदे ये पूरा छाइबे छाई है बढ़िया लगे कदमी फदमी ये कदमी पत्र है तो रोसेवास कर दीपुआ पूरा आसिक हालिया लगे कौन पूरा हालिया तमें ताले फिट नु भाई अंटा फिटिंग हो गला ठीक अच्छे मुझे गाधे पड़ी गाधे सारे खिया पिया व्यवस्था कर चल तो बर्तमान आम मामू गाधा सरी मामू पानी कि शीत लगे थंडा लगे ठीक ठाक अच्छी आ झरणा पा बॉडी बिल्डर पूरा हन हाँ पूरा मुंडिया लसाई लोक नहीं कि हनुमान पाद हौ जीवन सर आम भी गाधे पड़ा डेरी कर फास्ट मुझे गाधो तर गाधे चल तो बर्तमान गाधुआ सरला है बदा बदल बर्तमान ठाकुर मंदिर अच्छी धूप गाड़ी तो आम आनु डीएससी आनचु रोसे धूप गाड़ी पड़ी ठाकुर धूप लगेद जहाँ भी था चलो नेक्स्ट टाइम जो आस जानी जानी ना कि मैंने पूरा भोजी हाथ पे पूरा बढ़िया जगह ना खाली आसार अच्छे मोर चुली लग जाए अंगार बाहर पर बैगन फैगन पोड़ा हे मोर बैगन आउ बरा चब आनी बरा चब आनी आकु मैं चकटा चकटी करदे आसी पिज आत टाइट तो आम पखला भात पूरा आंबिल तोरा पखला भात रेडी दहीटा आउ कौन आंब आनी वाटर पारिक यहाँ गोटे छेचा हम मामू गोटे आंब छेचा भी हम ना कौन बागे कि ठीक अच्छे चलु आज रोसे चिन्ह मामू पड़ा पड़ी से हाँ काठ बाट तो आतीक अच्छे इतना ये कर अंगार डाक बाहर कर तापर कर ठीक अच्छे तो टी मामू को कम सादेपर ब्लॉग कंटिन्यू कर चल तो आमर आलु टमाटो बैगन सब धीरे धीरे पोड़ आस हाँ ये कौन डोरी लगे हाँ नि आमर पड़ चलती पिया छड़ा चलती है दीपुआ छड़ा मामू नखरा बढ़िया जहाँ कह छड़ा छड़ी कौन नखर रखी नखर नखिले गेम कौ गेम ओ अच्छा
फ्री फायर प्लेयर ताल तमे रेडी एबड हम स्पीक करि बड अछि बाजु छि गीत ठीक है चलो हेय आसलेनी हेय आसलेनी टमाटर हेय आसलेनी टिके पुडा पुडी होबो तबर ओडे बाकी कि टकडा टकडी हे कि मस्त के बिया ओडा हो चलो आलू बैगण जहाँ सब थी पोड़ा पोड़ी पूरा धुआ धुई कर देचु पियाज भी एपटे छड़ा जाइए गोटे गांगेलाटा पड़ी था यहाँ पूरा आणिक धुआ धुई करी सर तो ना आमर जो अच्छी बाली बाली पूरा बागे धोईदेली है सर रेडी तो चल बागे चकड़ाटा कराहब चकड़ाटा कर सारिकी भिडा कंटिन्यू कर बर्तमान आम चकड़ा चकड़ी सर है कि पूरा आंबरा भी थुआई आंबरा किसी करूनि कारण सिस्टम किसी ना सेपटे आम पखाड़ हाथ रेडी डेरी न करा देखुची देखुची तो आम बर्तमान पखाड़ हाथ में धनिया पतर लंका लुण रसुण सब पकई देती पग बेपट रेडी आमर है कि आमर देशी खाया पूरा चुली पोड़ा भात पचार दा कि भाई सुपर रेडी रेडी पूरा चुली पोड़ा को अलग अलग लगे बागड़ा जी तल पड़े था पड़े था नहीं कि गाड़ी बोल गाधा पाध गोटे खिया पिया गोटे ठीक अच्छे खाई सारे भिड कंटिन्यू कर चल बर्तन आज कार्यक्रम कार्यक्रम है कि आज के मुंडिया पर आसलु पूरा बढ़िया खाया पीवा पूरा मस्त है एबे वर्तमान बाहर की जाऊ छु आसी गेला 4:30 आउ दीपू हम किन लागिला आज रो ये भाई कार्यक्रम आसीबिनि बोली आसी के मते से खुशी लागो जे कहन सब जिबा को इछावनी एबे जिबा को इछावनी ना खाली जाऊ जे बाध्य होइगिरी हां जिबा को मते राती प्लान टाइट रहथन बढ़िया लागथन लाइट फाइट सुविधा भी अछि हला तो बस लागिला आउ जीवन सर किन लागिला आ ऊपर देखिबो थिबे आउ मस्त लागुछि हला जय श्री राम जय श्री राम ठीक अच्छे तल को जाए वीडियो कंटिन्यू कर सो ओके फाइनाली आसिक तले के किलोमीटर हम पांच किलोमीटर पर आसिक तले पहुंच जाइ गोड़ वरा किसी कम करूनी मानते कुकुड़ा को बाड़े से गोड़ वरा थरे नहीं टाइप गोड़ा थरुच आमी लगला भाई ठीक अच्छे तो आज ब्लॉग टी तुम ब्लॉग टी आपके भाला तो लाइक कमेंट शेयर सब्सक्राइब निहाती कर दिंतु तो देखा बड़ा नुआ ब्लॉग रे से बता नमस्ते भल था समस्ते जय श्री राम जय श्री राम तो चलो।